नमस्कार जय जगन्नाथ मु शाश्वत आपण मन स्वागत कर छी आपण मन को प्रिय यूट्यूब चैनल कृषि उन्नति दर्शक बंधु आम आज आसी पहुंची छु आपण 2021 कृषि मेला रे एटा आपण भुवनेश्वर बरमुंडा पड़िया रे अनुष्ठित होई छी ओडिसा सरकार द्वारा ये मेला टी आयोजित कर जो थी कि आपण मैंने विभिन्न प्रकार सुजोग कृषि भित्तिक सुजोग आपरि दर्शक बंधु आपण मैंने निश्चिंत ये मेला बुलाक आसतु देखिए बहुत सुंदर बहुत नुआ नुआ कंपनीज मैंने एग्रीकल्चर रिलेटेड जो मैंने काम करपर काम निश्चित ये भिडियो आसो आपण मैंने आसतु ये मेला को बुलंतु आसन देखा मेलार किपर कौन कर दर्शक बंधु आप तो देखुले कृषि मेला कमी आज से कृषि मेला को जो भाई आसापू पचारि बुझा से आज कौन कौन शिखिले यू कौन कौन देखिले कौटू आसर आज के नलेज जानक पाइले आसत पचारि बुझा भाई भाई आपचय टी दर्शक बंधु दिखाँ सर नमस्कार मुलकानगिरी जिला माथिली ब्लक दुईया ग्राम पंचायत रू आसती माछ चाष विषय अवगत होगापी आहुत भल लगला एत दूर आस दर्शक बंधु देखले तो भाई केमती से जहाँ काम था से कमटे से हासिल होती गोटे प्रकार आसत आउ जे भाई सहित मिस दर्शक बंधु आउ जे भाई भी आम सहित अच्छा जी कि कृषि मेला बुलाई आसते आउरी भी आज से बहुत गुट जिन शिखा पाई आसतु पचारि बुझा भाई से भी कमी कृषि मेला बुलाटा कमी रहा भाई नमस्कार आम चैनल को आपड़ परिचय दर्शक दिखाते बहुत बहुत धन्यवाद मुझे खोर्धा जिलार बुलवाड़ा ब्लक
ଧନଧରିତି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନର ସିଓ ନିରଞ୍ଜନ ବିଶ୍ୱାଳ। ଆମକୁ ବ୍ଲକ ସ୍ତରରୁ ଡକାଯାଇଥିଲା, ଆମର ଯିଏ ADS ମ୍ୟାଡ଼ାମ କହିଥିଲେ ଆପଣ କୃଷି କୃଷକର ସଶକ୍ତିକରଣ ଭିତରେ ଆମେ ଗୋଟେ ରାଜ୍ୟସ୍ତରୀୟ କୃଷି ମେଳା କରୁଛୁ, ଆପଣମାନଙ୍କୁ ସିଲେକ୍ସନ କରୁଛୁ, ଆପଣ ଯାଇକି କିଛି ଅନୁଭବ ନେଇକି ଆସନ୍ତୁ। ବହୁତ ଖୁସି ଲାଗିଲା ଏଇ ଯେଉଁ ମାହୋଲ, ଆକ୍ଚୁଆଲି ଦେଖିବାକୁ ଗଲେ ବି ପ୍ରାକ୍ଟିକାଲି କୃଷକମାନଙ୍କ ଜୀବନ ଜୀବିକା ଉପରେ ଆୟର ବୃଦ୍ଧି ଉପରେ ବହୁତ ଫୋକସ୍ ଗଭର୍ଣ୍ଣମେଣ୍ଟ କରୁଛି। ଏବେ ବି ସୁଦ୍ଧା ଦୁଃଖିତ, ଆମେ ଦୁସ୍ତ କିଛି ଚାଷୀ, ଆମେ ଆୱାରନେସ୍ ଅଭାବରୁ ଆମେ ଯେଉଁ ଅବହେଳିତ, ପ୍ରକୃତ କଥା ଦେଖିଦେଲା ପରେ ଆପଣଙ୍କର ମନ ଭିତରେ ଗୋଟେ ଏନର୍ଜି ଟିକେ ଇନ୍ସପାୟର ହେବ, ଯେଉଁଟାକି ଅନୁଭବ କଲେ ଜାଣିପାରିବେ ବାସ୍ତବିକ ଅନୁଭବ। ଆମର ଯେଉଁ ମାହୋଲ ଭିତରେ ଆମକୁ ଗୋଟେ ଯେଉଁ ଇଞ୍ଜେକ୍ସନ୍ ଆମ ଦେହରେ ଭରିଦେଲା, ଆମେ ସାମୂହିକ ଚିନ୍ତାଧାରା ଅର୍ଗାନାଇଜ ବେସ୍ରେ ତ ଆମେ କାମ କରୁଛୁ, କିନ୍ତୁ ଦେଖିବାକୁ ଗଲେ ଫିଲ୍ଡରେ ଆମେ ଗ୍ରାସ୍ ରୁଟ୍ରେ ଏଇ ଜିନିଷଟା ଯେଉଁ ଇଞ୍ଜେକ୍ଟ ଆମ ଦେହରେ ଆସି ଯାଉଛି ଭରି ରହୁଛି, ତାକୁ ମୁଁ ବାସ୍ତବିକ ରୂପରେ ଦେବାକୁ ଚାହୁଁଛି ବୋଲି କୃଷକ ଉପରେ ଏତିକି ମୋତେ ଧନ୍ୟବାଦ ଭାଇ। ଆପଣ ତ ଦେଖିଲେ ଯେ ଭାଇ ଜଣଙ୍କ ତାଙ୍କର ଯେଉଁ କୃଷି ମେଳା ଯେଉଁ ଆସିଛନ୍ତି ବୁଲିବା ପାଇଁ, ସିଏ କିପରି ଏଠି ଉପକୃତ ହୋଇଛନ୍ତି ଏଇ କୃଷି ମେଳାରୁ, ଆଉ ସେ ଯେଉଁ ଷ୍ଟଲ୍ ସବୁ ଆସିଛି ତାଙ୍କ କାମରେ ବି ଲାଗିଛି, ଆଉ ପୁଣି ଆଉ ଜଣେ ଭାଇଙ୍କୁ ପଚାରି ବୁଝି ଆସନ୍ତୁ ଯେ ସିଏ କେମିତି ଫିଲ୍ କରିଛନ୍ତି। ଦର୍ଶକ ବନ୍ଧୁ, ଆଉ ଜଣେ ଭାଇଙ୍କୁ ପଚାରି ବୁଝିବା, ସିଏ ତାଙ୍କର ଏଇ ଯେଉଁ କୃଷି ମେଳା ବୁଲାଟି କିପରି ରହିଲା, ଭାଇ ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଦିଅନ୍ତୁ। ମୋ ନାଁ ବୁଲୁ ରଞ୍ଜନ ବରାଳ। ଆପଣ ଆସିଛନ୍ତି କେଉଁଠୁ? ଖୋର୍ଦ୍ଧା ଜିଲ୍ଲା ବୁଲଗଡ଼ ବ୍ଲକରୁ ଆସିଛନ୍ତି। ଆପଣ ଏଠି ଆକ୍ଚୁଆଲି ଆପଣଙ୍କର ମନରେ କ'ଣ ଥିଲା, ଆପଣ କ'ଣ ଦେଖିବା ପାଇଁ ଆସିଥିଲେ ଯେ କୃଷି ମେଳା ହେଉଛି, ବହୁତ ଗୁଡ଼େ ଷ୍ଟଲ୍ ଆସିଛି, ଆପଣଙ୍କର କେଉଁ ଚାଷ ପ୍ରତି ୱିକ୍ନେସ୍ ଥିଲା ଯେଉଁଟା ଆପଣଙ୍କର ଏଠି ଆସିକି ଫୁଲଫିଲ୍ ହେଲା? ଏଠି ତ ମାନେ କହିବାକୁ ହେଲେ ଓଡ଼ିଶାର ମାନେ ଶେଷ ସୀମାରେ ଏଇ ଜାଗାରେ ମାନେ ଚାଷ ବିଷୟରେ, କିନ୍ତୁ ଯାହା ଏଠି ଆମେ ଅନୁଭୂତି ନେଲୁ, ଆମେ ତ ଚାଷ କରୁଛୁ କିନ୍ତୁ ତା ଭିତରେ ଆମେ ଏଠୁ ବହୁତ ଜ୍ଞାନ କୌଶଳ ଉପରେ। ଆପଣ କ'ଣ ଚାଷ କରନ୍ତି? ଆମେ ସବୁ ପ୍ରକାର ଚାଷ କରୁ, ମାନେ ପରିବା ପତ୍ର ଉପରେ ସବୁ ଉପରେ। ଏଠି ତ ବହୁତ ଗୁଡ଼େ ପରିବା ରିଲେଟେଡ୍ ଯେଉଁ ଆପଣଙ୍କର ସବୁ ମେସିନାରୀ ଆସିଛି, ସିଡ୍ କମ୍ପାନୀ ମାନେ ଆସୁଛନ୍ତି, ସେ ରିଲେଟେଡ୍ ଆପଣଙ୍କୁ ହେଲ୍ପ ହେଲା ବହୁତ ବହୁତ? ମାନେ ଆପଣଙ୍କୁ ମାନେ ଏମିତି ଲାଗିଲାନି ଯେ ଆଜି ଗୋଟେ ଦିନଟି ଆମର ଲସ୍ ଯାଇଛି? ନା ନା ନା, ବହୁତ ମାନେ ଉପକାର ଆସିଲା, ଆମେ ବହୁତ କିଛି ନଲେଜ୍ ମିଳିଲୁ, ଆଉ ଏମିତି ଆପଣଙ୍କର କାମରେ ଇନ୍ ଫ୍ୟୁଚର୍ରେ କାମରେ ଆସିପାରିବ, ବହୁତ ବହୁତ କାମରେ ଆସିବ। ଦର୍ଶକ ବନ୍ଧୁ, ଦେଖିଲେ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବି ଆସନ୍ତୁ, କୃଷି ମେଳା ଏଇନା 19 ପର୍ଯ୍ୟନ୍ତ ଚାଲିବ, ଆପଣ ବି ଆସନ୍ତୁ, ବୁଲି ଯାଆନ୍ତୁ, ଦେଖିବେ ବହୁତ ନୂଆ ନୂଆ ଜିନିଷ ଆସିଛି। ଏଗ୍ରିକଲଚର ଉପରେ ଆମର ଧୀରେ ଧୀରେ ଦେଶ ମାନେ ସୁଦୃଢ଼ ହେବାରେ ଲାଗିଛି, ବହୁତ ଗୁଡ଼ିଏ ମେସିନାରୀ ଆସିଲାଣି ଯାହା ସାହାଯ୍ୟରେ ଆପଣଙ୍କର ଶହ ଶହ ଲେବରଙ୍କର କାମ ଗୋଟେ ଗୋଟେ ମେସିନ୍ କରୁଛନ୍ତି, ଆଉ ନୂଆ ନୂଆ ଆପଣଙ୍କ ପଦ୍ଧତିରେ ଚାଷ ହେଉଛି, ସିଡ୍ରଠୁ ଧରିକି ଆପଣଙ୍କର ଫିଡ୍ ପର୍ଯ୍ୟନ୍ତ ସବୁ ଡେଭଲପ୍ଡ ହେଲାଣି। ଆପଣମାନେ ଆସନ୍ତୁ, ଆପଣଙ୍କୁ ଅନୁରୋଧ, କୃଷି ମେଳା ବୁଲିଯିବେ, ଦେଖିବେ ଭାଇମାନେ ଯେମିତି ଆସୁଛନ୍ତି ତାଙ୍କର ବି କାମରେ ଆସୁଛି, ଆପଣମାନେ ନିଶ୍ଚିତ ରୂପେ ବୁଝିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆଜି କୃଷି ମେଳାରେ କିପରି ନୂଆ ନୂଆ ଷ୍ଟଲ୍ ସବୁ ଆସିଛି, ନୂଆ ନୂଆ ଜିନିଷ ଉପରେ ଆଜି ଏଠି ସବୁ ଶୋ କରାଯାଇଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଏ ମେଳା ବୁଲନ୍ତୁ, ବହୁତ ବଡ଼ ଜିନିଷ ଶିଖିବାକୁ ମିଳିବ। ଯେଉଁ ଭାଇ ଭଉଣୀମାନେ ଲକଡାଉନରେ ଚାକିରି ଛାଡ଼ି ବର୍ତ୍ତମାନ ଆସି ଘରେ ଅଛନ୍ତି ବା ଅଲଗା ରାଜ୍ୟରେ କାମ କରୁଥିଲେ, ସେମାନଙ୍କ ପାଇଁ ଏ ମେଳାଟି ନିଶ୍ଚିତ ରୂପେ କାମରେ ଆସିବ, ଆପଣଙ୍କୁ ବହୁତ ଗୋଟେ ଜିନିଷ ଶିଖିବାକୁ ମିଳିବ। ବହୁତ ପ୍ରକାରର ଷ୍ଟଲ୍ ଆସିଛି, ବହୁତ ଗୋଟେ ଚାଷ ଜିନିଷ ଉପରେ ଏଠି ଷ୍ଟଲ୍ ପଡ଼ିଛି, ଯେଉଁଟାକି ଆପଣଙ୍କର ଅଟୋମେସନ୍ ଜିନିଷକୁ ବି ଏଠି ଶୋ କରାହେଉଛି, ଆପଣଙ୍କର କମ୍ ଖର୍ଚ୍ଚରେ କେମିତି ଅଧିକ କାମ କରିପାରିବେ, ଆଉ ବହୁତ ଗୋଟେ ମେସିନାରୀ ଆସିଛି ଯେଉଁଟାକି ଆପଣଙ୍କର କମ୍ ଲେବରରେ ବହୁତ ଶୀଘ୍ର କାମ କରିଦେଇପାରିବ ଆପଣଙ୍କର, ସେ ଜିନିଷ ବି ଆପଣ ଦେଖିପାରିବେ। ଏଠି ବହୁତ ଗୋଟେ ଜିନିଷ ଉପରେ ସରକାର ପ୍ରମୋଟ୍ କରୁଛନ୍ତି, ଏଠି ଆପଣମାନଙ୍କୁ ଅନୁରୋଧ ଚ୍ୟାନେଲ ମେଳାଟିକୁ ନିଶ୍ଚିତ ରୂପେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଆଉ ବହୁତ ଗୋଟେ ଜିନିଷ ଆପଣ ଶିଖିବାକୁ ମିଳିବ। ଏଇଟା ଆପଣଙ୍କର ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ଯେଉଁ ଅଛି, ବସ୍ଷ୍ଟାଣ୍ଡକୁ ଲାଗିକି ଥିବା ପଡ଼ିଆରେ ହିଁ ଏଇଟା ହେଉଛି। ସମସ୍ତ ଓଡ଼ିଶାର ସବୁ ଜାଗାରୁ ଏଠି ଲୋକ ଆସୁଛନ୍ତି ବୁଲିବା ପାଇଁ, ଆପଣମାନେ ବି ଆସନ୍ତୁ, ଆଉ ଏଇ ଏରିଆ ପାଖାପାଖି ଥିବା ଯେଉଁ ଭାଇମାନେ ସେମାନେ ବି ଆସନ୍ତୁ, ଏଠି ଦେଖି ଯାଆନ୍ତୁ ଯେ ମେଳାରେ କିପରି କାମ କରାହେଉଛି, ଆଉ କିପରି ନୂଆ ନୂଆ ଜିନିଷ ଉପରେ ଏଠି ସବୁ କାମ ହେଉଛି। ଆଜି ପାଇଁ ଭିଡ଼ିଓଟି ଦର୍ଶକ ବନ୍ଧୁ ଏତିକି, ଆପଣଙ୍କୁ ଅନୁରୋଧ ଚ୍ୟାନେଲଟିକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଏଇ ନୂଆ ନୂଆ ଜିନିଷ ଉପରେ, ଆଉ ଏଇ କୃଷି ମେଳାର ଡିଫରେଣ୍ଟ ସବୁ ଷ୍ଟଲ୍ ଆସିଛି ତା ଉପରେ ବି ଛୋଟ ଛୋଟ ଭିଡ଼ିଓ ଆମର ପଡ଼ୁଛି, ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।